ଜୟ ଜଗନ୍ନାଥ friend, welcome to my channel. Happy Janmashtami. ଆଜି ହେଉଛି ଜନ୍ମାଷ୍ଟମୀ, ସେଥିଲାଗି ମୁଁ ମାଳ କରୁଛି ଘରେ କାହ୍ନାଙ୍କୁ ପୂଜା କରିବି ବୋଲି। ଘରେ କାହ୍ନାଙ୍କୁ ରେଡ଼ି କରି ମୁଁ ଏବେ ମନ୍ଦିର ବାହାରି ଯିବି। ମନ୍ଦିରରୁ ପୂଜା ସରିକି ଆସିଲା ପରେ ପୁଣି ଘରେ ଭାଗବତ ପଢ଼ିବି, ପୂଜା କରିବି। ମୋ ଝିଅଟା କେତେ ହଇରାଣ କରୁଛି ଦେଖୁନାହାନ୍ତି। ମାଳ କରୁଛି, ମାଳ କରିକି ହେଲେ ଯିବି ମନ୍ଦିର। ଏବେ ମାଳ ସରିଗଲା, ପୁଣି ମନ୍ଦିର ପାଇଁକା ଭୋଗ ରେଡ଼ି କରିକି ବାହାରିବୁ ମନ୍ଦିର। ଠାକୁରଙ୍କୁ ମଧ୍ୟ ମୁଁ ସଜେଇ ଦେଇଛି, ଆସିଲେ ଖାଲି ପୂଜା କରିବି, ଭୋଗ ରେଡ଼ି କରି ପୂଜା କରିବି। ଏବେ ମୋ ଝିଅ ରେଡ଼ି ହେଇ ପୁରା ବାହାରିଲା ମନ୍ଦିର। ମନ୍ଦିର ଯିବା ପାଇଁ ସିଏ ପୁରା ଏକ୍ସାଇଟେଡ଼୍। ବାହାରକୁ ବୁଲିବା କଥା କହିଲେ ସେ ଭାରି ଖୁସି। ମା ଝିଅ ଏବେ ବାହାରିଲୁ ମନ୍ଦିର, ରାଧାକାହ୍ନାଙ୍କ ମନ୍ଦିରକୁ ଯିବୁ। ମନ୍ଦିରରେ ଚାଲନ୍ତୁ ଦର୍ଶନ କରିବା ଭଗବାନଙ୍କୁ, ପ୍ରଭୁଙ୍କୁ। ଏଠି ଜୟ ଶ୍ରୀକୃଷ୍ଣ, ଜୟ ରାଧେ ଗୋବିନ୍ଦ। କେତେ ସୁନ୍ଦର ରାଧାକାହ୍ନାଙ୍କର ମୂର୍ତ୍ତି, ବହୁତ ସୁନ୍ଦର, ଶାନ୍ତି ଲାଗିଲା ସେଠି ବସିକି। ଏଇଠି ପ୍ରଭୁ ବାବାଙ୍କର ମଧ୍ୟ ପୂଜା ଅର୍ଚ୍ଚନା ହେଉଛି, ସେଠି ମଧ୍ୟ ଟିକେ ପ୍ରାର୍ଥନା କଲୁ, ବସିଲୁ। ଏଇଟା ହେଉଛି ମନ୍ଦିରର ଦୃଶ୍ୟ, ବହୁତ ସୁନ୍ଦର ମନ୍ଦିର, ରାଧାକୃଷ୍ଣ ମନ୍ଦିର। ସେଇଟା ଘରଠୁ 2-3 କିଲୋମିଟର ଭିତରେ, କିନ୍ତୁ ବହୁତ ବଢ଼ିଆ ମନ୍ଦିର ସେଇଟା। ସବୁ ବର୍ଷ ରାଧାକାହ୍ନାଙ୍କ, ସବୁ ବର୍ଷ ଜନ୍ମାଷ୍ଟମୀକୁ ସେଇଠିକି ମୁଁ ଯାଇ ପୂଜା କରେ। ସେଠୁ ଆସିଲା ପରେ ମୁଁ ଘରେ ଭାଗବତ ପଢ଼େ। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଛି, ସେଠି କୀର୍ତ୍ତନ ମଧ୍ୟ ହୁଏ। ମୁଁ ସାଉଣ୍ଡଟା ଅଫ୍ କରିଦେଇଛି। ଭଜନ ସମାରୋହ ହୁଏ ସେଠି, ହେଇଛି ଭଜନ ସମାରୋହ ସେଠି ହେଉଛି। ମାନେ ସେଠି ବସିବାକୁ ବହୁତ ଶାନ୍ତି ଲାଗେ। ପୂଜା ବର୍ତ୍ତମାନ ପୂଜା ସରିଗଲା, ଚାଲିଲି ଏବେ ଘରକୁ। ଘରେ ଆସିକି ମୁଁ ଏବେ ଭାଗବତ ପଢ଼ୁଛି। ଭାଗବତ ପଢ଼ି ସାରିଲା ପରେ ପ୍ରଭୁଙ୍କର ପୂଜା କରିବି। ସବୁ ଭୋଗ ରେଡ଼ି କରିଦେଇଛି, ପ୍ରଭୁଙ୍କ ପାଖେ ଦୀପ ବସେଇ ଦେଇଛି। ମନ୍ଦିର ଗଲେ ବି ସୁଦ୍ଧା ମୁଁ ଘରେ ଆସିକି ଟିକେ ପୂଜା କଲେ ମୋତେ ଟିକେ ଶାନ୍ତି ଲାଗେ। ମୋ ପ୍ରଭୁଙ୍କୁ, ମୋ କାହ୍ନାଙ୍କୁ ମୁଁ ବଢ଼ିଆ ସେ ସୁନ୍ଦର ସଜେଇ ଦେଇଛି, ଭଲସେ ସଜେଇ ଦେଇଛି। ଭାଗବତ ପଢ଼ି ସାରିକି ମୁଁ ପ୍ରଭୁଙ୍କ ଆଳତି କରିଦେଉଛି, ଝୁଣା ଦେଉଛି। ପୂଜା କରିସାରିଲା ପରେ ତାପରେ ଯାଇକି ମୁଁ ପାଣି ପିଇବି। ପୁରା ମୁଁ ନିର୍ଜଳା ଥାଏ, କିନ୍ତୁ ଆଜି ଦ୍ୱିପହରେ ପୁରା ମାନେ ମୁଣ୍ଡ ବୁଲେଇ ଦେଲା, ଯେଉଁଟାକି ମୁଁ ଟିକେ ପାଣି ପିଇ ଦେଇଥିଲି। ହେଲେ କ'ଣ କରିବା, ଆଗ ତ ଦେହ ନା, ବୁଧେଇ ଓଷା ବି ଥିଲା, ପୁଣି ଗୋଟେ ଦିନ ଛାଡ଼ି ଜନ୍ମାଷ୍ଟମୀ ଓଷା ହେଇଗଲା। ସେଥିପାଇଁ ଏବେ ପୂଜା ମୋର ସରିଗଲା, ପ୍ରଭୁଙ୍କୁ ଭୋଗ ଅର୍ପଣ କରିଦେଲି। ଏବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର।